ଜିଲ୍ଲାର ସୁରକ୍ଷା ଚିନ୍ତା, ଓଡ଼ିଶା ସୀମାର ସୁରକ୍ଷା ଚିନ୍ତା ଚିନ୍ତା ପ୍ରକଟ କଲେ ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ବାବା ବଳିଆ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ବାବା ବଳିଆଙ୍କ ଦୃଢ଼ ବିରୋଧ। ଆଦିବାସୀଙ୍କୁ ପ୍ରଲୋଭିତ କରି ଧର୍ମାନ୍ତରୀକରଣ କରାଯାଉଥିବାର ଆଣିଲେ ସାଂଘାତିକ ଅଭିଯୋଗ। ସରକାର ଓ ପ୍ରଶାସନକୁ ଏହି ଦିଗରେ ଯତ୍ନଶୀଳ ହେବାକୁ ଦେଲେ ପରାମର୍ଶ। କୋଟିଆରେ ଚାଲିଥିବା ବେଆଇନ ଧର୍ମାନ୍ତରୀକରଣକୁ ରୋକିବାକୁ ବାବା ବଳିଆ ପରାମର୍ଶ ଦେବା ସହ କୋଟିଆକୁ ସୁରକ୍ଷା ଦେବା ପାଇଁ ଆହ୍ୱାନ କରିଛନ୍ତି। କାହିଁକି ଧର୍ମାନ୍ତରୀକରଣ କରାଯାଉଛି? ସମ୍ବିଧାନରେ ତ ଇଏ ଆଇନ ତ ନାହିଁ, ତେଣୁ ନିରୀହ ଆଦିବାସୀମାନଙ୍କୁ ଏମାନେ ପ୍ରଲୋଭନ ଦେଖେଇ ଆଦିବାସୀମାନଙ୍କର ଯେଉଁମାନେ ଯାଉଛନ୍ତି ସେମାନଙ୍କର ବି କିଛି ଭୁଲ ନାହିଁ, ସେଇମାନଙ୍କର କିଛି ଶିକ୍ଷିତ ଲୋକ ସେମାନେ ନିଜେ ଖ୍ରୀଷ୍ଟିଆନ ହୋଇଛନ୍ତି ଏବଂ ଅର୍ଥ ବାଣ୍ଟୁଛନ୍ତି, ତେଣୁ ଆଦିବାସୀମାନଙ୍କର ଧର୍ମକୁ ଆଦିବାସୀମାନଙ୍କୁ ଭୁଲେଇ ଦେଉଛନ୍ତି। ତାଙ୍କର ଗୋଟିଏ ଧର୍ମ ଅଛି, ସେ ହେଉଛି ସାରନା ଧର୍ମ। ମୁଁ କାଲି ସେ ବିଷୟରେ କୋଟିଆରେ ସେ ବିଷୟ କହିଛି, ତେଣୁ ରାଜ୍ୟ ସରକାର ପ୍ରଶାସନକୁ ଏଥିପାଇଁ ସଚେତନ କରନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଯେ କୋଟିଆରେ ଯେଭଳି ଧର୍ମାନ୍ତରୀକରଣ ନ ହେଉ। ବଡ଼ ଷଡ଼ଯନ୍ତ୍ର, ବଡ଼ ଯୋଜନା, ହିନ୍ଦୁ ଧର୍ମ ବିରୋଧରେ ଲାଗିଛି ଚର୍ଚ୍ଚ ଟଙ୍କା, ସୀମାରେ କ୍ରସ ମିଶନ, କହି କହି ଗରିବ ଲୋକଙ୍କୁ ଲୋଭନୀୟ ଅଫର ଦେଖାଇ କରାଉଛନ୍ତି ଧର୍ମ ପରିବର୍ତ୍ତନ, କାହାକୁ ଘର ଆଉ କାହାକୁ ଟଙ୍କା, ନିରୀହ ଆଦିବାସୀଙ୍କ ବେକରେ ଝୁଲାଉଛନ୍ତି କ୍ରସ, ଆଉ ଘରେ ଘରେ ବାଣ୍ଟୁଛନ୍ତି ବାଇବେଲ ଓ ଖ୍ରୀଷ୍ଟ ଧର୍ମର କ୍ୟାଲେଣ୍ଡର। ଯେଉଁଠି ପାଞ୍ଚ ବର୍ଷ ତଳେ ପୂଜା ପାଉଥିଲେ ହିନ୍ଦୁ ଦେବାଦେବୀ, ଏଠି ଏବେ ତିଆରି ହୋଇଛି ମାଳମାଳ ଚର୍ଚ୍ଚ। ଆନ୍ଧ୍ରର ୱାଇଏସ୍ଆର୍ଙ୍କ ସମୟରେ ଯେଉଁ ଦୀର୍ଘସୂତ୍ରୀ ଯୋଜନା ହୋଇଥିଲା, ଏବେ ତାକୁ ମୁଣ୍ଡି ମାରିବାରେ ଲାଗିଛନ୍ତି ଜଗନ ସରକାର। ଆଉ ବହୁ ଖ୍ରୀଷ୍ଟିଆନ ସଂସ୍ଥାକୁ ଓଡ଼ିଶାର ସୀମା ଭିତରକୁ ଛାଡ଼ି ସେମାନଙ୍କୁ ବେଆଇନ ଭାବେ କରିଚାଲିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସୀମାରେ ଆନ୍ଧ୍ର ସରକାର ରାଜ କରୁଥିବା ବେଳେ ନା ଦେଖୁଛି ଜିଲ୍ଲା ପ୍ରଶାସନ, ନା ଦେଖୁଛନ୍ତି ରାଜ୍ୟ ସରକାର। ଖୁଟିଆ ଅଞ୍ଚଳକୁ ନିଜ ଦଖଲକୁ ନେବା ପାଇଁ ଆନ୍ଧ୍ରପ୍ରଦେଶ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଏଇ କିଛିଦିନ ତଳେ ସେମାନେ ମାନ୍ୟମ ଜିଲ୍ଲା ଗଠନ କଲେ, ଆମର ସାଲୁର ମାନ୍ୟବର ବିଧାୟକଙ୍କୁ ତାଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଲେ, ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ କୋଟିଆ ଅଞ୍ଚଳ ଦଖଲ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ତାଙ୍କ ହାତରେ ସେମାନେ ଛଅଟି ଆଦିବାସୀ ଭାଷାକୁ ତେଲୁଗୁ ଭାଷା ସହିତ ମିଶେଇକିରି ପ୍ରାଇମର ତିଆରି କରିଛନ୍ତି। ଏଇ ପ୍ରାଇମର ଏବଂ ସେ ବି ଖୋଲିକିରି କହିଲେ ଯେ ପ୍ରାଇମରଟା କୋଟିଆ ଅଞ୍ଚଳରେ କାମ କରିବ, ଯେଉଁଥିରେ କୁଇ ଭାଷାକୁ ତେଲୁଗୁ ଭାଷାକୁ ମିଶେଇକି ସେମାନେ କରିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଓଡ଼ିଆ ଭାଷାକୁ ତେଲୁଗୁ ଭାଷା କରିବାକୁ ଯାଉଛନ୍ତି, ଓଡ଼ିଆଟାକୁ ସେମାନେ କେମିତି ଆଦିବାସୀ ଭାଷା ଭିତରେ ରଖିଲେ ମୁଁ ଜାଣିନି। ଯାହା ବି ହେଉ, ତାଙ୍କର ଗୋଟେ ପୁରା ଉଦ୍ୟମ ଲାଗିଛି, ସେମାନେ ଏମିତି କରିବେ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ, କୋଟିଆର ଚର୍ଚ୍ଚମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରିଛି, ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତରୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ହୋଇଛି। ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବାବେଗ ରହିବ, ସେଇଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ। ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ, ଅସୁରକ୍ଷିତ ସୀମା ଆନ୍ଧ୍ରର ଦାଦାଗିରି, ଓଡ଼ିଶା ସରକାର ଚୁପ୍, ଓଡ଼ିଶାର ଅଂଶ ଚାଲିଗଲାଣି ଆନ୍ଧ୍ର କବ୍ଜାକୁ। ଓଡ଼ିଶା ମାଟିର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଆଖପାଖରେ ଗଢ଼ି ଉଠିଲାଣି ମାଳମାଳ ଚର୍ଚ୍ଚ, ହେଲେ ସରକାର ନିଦରେ ଶୋଇଛନ୍ତି ନା ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ର କାରଣରୁ ଜାଣିଶୁଣି ନୀରବ ରହିଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିରୋ ଇନପୁଟ୍ ସହ କୋରାପୁଟରୁ ଗୋପାଳ ପାଢ଼ୀ ଓ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।